ଜଙ୍ଗଲ ଭିତରେ ଚାଲିଛି ପତ୍ର ସଂଗ୍ରହ। ଦଳ ଦଳ ମହିଳା ବାଛି ବାଛି ତୋଳୁଛନ୍ତି ଶାଳପତ୍ର। ଏସବୁ ପତ୍ରକୁ ନେଇ ତିଆରି ହେଉଥିବା ଖଲି ଦନା ସେମାନଙ୍କ ଆୟରେ ନେଇଥାଏ ବଡ଼ ଭୂମିକା। ହାତ ତିଆରି ଖଲି ଓ ଦନାର ବଜାର କିନ୍ତୁ ସୀମିତ ଥିବାରୁ ମିଳିପାରିନି ପ୍ରକୃତ ମୂଲ୍ୟ। ଗାଁ ନିକଟରେ ଆଉ କିଛି ରୋଜଗାରର ବିକଳ୍ପ ନଥିବାରୁ ଜଙ୍ଗଲ ମୂଲକର ମହିଳାମାନେ କମ୍ ଆୟ ସତ୍ତ୍ୱେ ବନଜାତ ସାମଗ୍ରୀ ସଂଗ୍ରହରେ ନିୟୋଜିତ ହେଉଥିବା ଦେଖିବାକୁ ମିଳିଥାଏ। ଜଙ୍ଗଲ କଡ଼ର ଲୋକଙ୍କ ଜୀବିକାରେ ନିଶ୍ଚିତତା ସହିତ ଜଙ୍ଗଲ ସୁରକ୍ଷାକୁ ଯୋଡ଼ି ସୁବର୍ଣ୍ଣପୁର ବନଖଣ୍ଡ ଉଲୁଣ୍ଡା ବନାଞ୍ଚଳ ଖଜୁରିଆପାଲି ଗାଁରେ ଆରମ୍ଭ ହୋଇଛି ନୂଆ ଏକ ପ୍ରୟାସ। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗାଁର 11 ଜଣ ମହିଳାଙ୍କୁ ପତ୍ର ସିଲେଇ ଜରିଆରେ ରୋଜଗାରକୁ ସହଜ ପାଇଁ କରାଯାଇଛି ସହଯୋଗ। ପାରମ୍ପରିକ ପ୍ରକ୍ରିୟାରେ ଖଲି ସିଲେଇ ନ କରି ମେସିନ୍ ଜରିଆରେ ପ୍ରେସିଂ ଖଲି ଉତ୍ପାଦନ ୟୁନିଟ୍ ଆରମ୍ଭ ହୋଇଛି। ଏହା ଫଳରେ ରୋଜଗାରର ବାଟ ଖୋଲିଥିବା କହିଛନ୍ତି ଜଡ଼ିତ ମହିଳା ସ୍ୱରୋଜଗାରୀ। ଗାଁରୁ ହେନ୍ତି ବସୁଥିଲୁ ଆଉ ଆମର ଜୟମା କନ୍ଦେନ ବୁଢ଼ୀ ଏସ୍ଏଚ୍ଜି ହେବାରୁ ଆମ ଖଜୁରିଆପାଲି ଗ୍ରାମର ଏକ ଉନ୍ନତି ହେଲା ଆଉ ସେଥିରେ ଆମେ ଜଙ୍ଗଲକେ ଯାଇକିରି ପତ୍ର ଆଣିକିରି ସେଟାକେ ଖଲିଦନା ହାତରେ ତିଆରି କରୁଛୁ ଆଉ ଏଥିରେ ମେସିନ୍ଟେ ଦେବାରୁ ସେଥିରୁ ଆମେ ବହୁତ ଉପକୃତ ହେଉଛୁ। ସେଥିର୍ଲାଗି ଆମର ଛୁଆ ମଣିଷ ହେଉଛନ୍, ପାଠ ପଢ଼ି ପାରୁଛନ୍, ଆମେ ରୋଜଗାର କରିପାରୁଛୁଁ। ଆମେ ଜଙ୍ଗଲରୁ ରୋଜଗାର ପତ୍ର କରି କରି ଚଲୁଛୁଁ, ପତ୍ର ଆଣୁଛୁଁ, ମେସିନ୍ଟେ ଦେଲା ଜଙ୍ଗଲ ବନ ବିହାଓ, ଆମେ ସେଥିରୁ ଖଲି ଚଖନି କରି କରି ଚଲୁଛୁଁ, ଭଲ ଦୁଇ ପଇସା ରୋଜଗାର କରୁଛୁଁ। ଆମର ପରିବା କେମିତି ଭଲସେ ଚଲ୍ମୁ ବୋଲିକରି ଆଶା ରଖିଛୁଁ। ଶାଳପତ୍ର ଭିତ୍ତିକ ଜୀବିକାକୁ ଦୃଢ଼ କରିବା ପାଇଁ ଗାଁ ମୁଣ୍ଡରେ ନିର୍ମିତ ହୋଇଛି ଏକ ପ୍ରକ୍ରିୟାକରଣ କେନ୍ଦ୍ର। ଗାଁରେ ଗଠିତ ମା କନ୍ଧେନ ବୁଢ଼ୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏଠାରେ ଏକାଠି ହୋଇ ବୈଦ୍ୟୁତିକ ପ୍ରେସିଂ ମାଧ୍ୟମରେ ପ୍ରସ୍ତୁତ କରିଛନ୍ତି ପତ୍ରଦନା। ପାରମ୍ପରିକ ହାତ ସିଲେଇଠାରୁ ଏହାର ରହିଛି ଅଧିକ ଚାହିଦା, ପୁଣି ଏହା ନଷ୍ଟ ହୋଇଯିବାର ଆଶଙ୍କା ନଥାଏ। କମ୍ ସମୟ ମଧ୍ୟରେ ଏହି ସେମି ଅଟୋମେଟିକ୍ ପ୍ରେସିଂ ମେସିନ୍ରୁ ଅଧିକ ଉତ୍ପାଦନ ହୋଇପାରୁଛି। ପୂର୍ବରୁ ହାତରେ ତିଆରି କରି ଯେତିକି ପାଉଥିଲୁ ଏବେ ଅଧିକ ପାଉଥିବା ଦଳର ଜଣେ ସଭ୍ୟା କହିଥିବା ବେଳେ ଜାଇକା ଟିମ୍ ଲିଡର ପଦ୍ମଲୋଚନ ଯୋଶୀ ମହିଳାଙ୍କ ରୋଜଗାରରେ ଏଭଳି ପ୍ରୟାସ ବେଶ ଫଳପ୍ରଦ ବୋଲି ସୂଚାଇଛନ୍ତି। ଖଲିଦନା ବି ହାତେ ସିଲେଇ କରୁଥିଲୁ ବୋଲେ ଆମକୁ ଏତେ କିଛି ନାଇଁ ମିଳୁଥାଏ ପ୍ରଫିଟ୍ ବି, ଆର୍ ଏବେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମାନେ ଆମକୁ ଗୋଟେ ହାତେ ସିଲଉଛନ୍ ବୋଲି ଆମର ସୁବିଧା କରିବାର ଲାଗି ଯୋଶୀ ଆଜ୍ଞା ବି ବହୁତ ସାହାଯ୍ୟ କଲେ, ସେଥିରୁ ଗୋଟେ ମେସିନ୍ ଆମକୁ ଦେଇଛନ୍ ଖଲିଦନା ବନାବେ ବୋଲିକିରି, ଆରୁ ସେଥିରୁ ଆମେ ବନେଇ ବି ପାରୁଛୁଁ। ଖଲିଦନାକେ ସଂଗ୍ରହ କରିକିରି ଆମେ ବିକ୍ରି ବି କରୁଛୁଁ, ପତର ବି ତୋଲିକି ଶୁଖାସୁଁ, ତାକେ ଶୁଖେଇକିରି ଖଲିଦନା ସିଲେଇ କରିକି ବିକୁଛୁଁ, ଅଧିକା ଦୁଇ ପଇସା ରୋଜଗାର ବି ହେଇପାରୁଛେ, ଆରୁ ଆମେ ବହୁତ ସାହାଯ୍ୟ କରୁଛୁଁ ସେମାନେ, ଆଗ୍କେ ବି ଆମେ ଯିମୁ ବୋଲିକିରି ଚେଷ୍ଟା ବି କରୁଛୁଁ। ତାଙ୍କର ଜୀବନ ଜୀବିକା କେନ୍ଦ୍ର ଉନ୍ନତି ହେଇପାର୍ବା, ଜଙ୍ଗଲଜାତ ଦ୍ରବ୍ୟ ଯେନ୍ଟା ଅଛେ କେନ୍ଦୁ ଚାର ମହୁଲ ଶାଳପତ୍ର ବିଭିନ୍ନ ଜିନିଷ୍କେ ନେଇକରି ସେମାନେ କେନ୍ଦ୍ର ରୋଜଗାରକ୍ଷମ ହେଇପାର୍ବେ, ସେଥିଲାଗି ବୋଲି ପ୍ରୟାସ ଚାଲିଛେ। ଆଉ ବର୍ତ୍ତମାନ ଗାଁ ଲୋକଙ୍କର ଆଗ୍ରହ ଦେଖିକିରି ଡିଏଫଓ ସାର୍ ଆମର ସୁବର୍ଣ୍ଣପୁର ବନଖଣ୍ଡର ତାଙ୍କୁ ଗୋଟେ ଇଲେକ୍ଟ୍ରିକ୍ ସେମି ଅଟୋମେଟେଡ୍ ଇଲେକ୍ଟ୍ରିକ୍ ଲିପ୍ଲେଟ୍ ମେସିନ୍ ଦିଆହେଇଛେ, ଯାହାଦ୍ୱାରା କି ସେମାନେ ଆଗରୁ ଯେନ୍ଟାକି ଖଲିପତ୍ର ନିଜେ ସିଲେଇ କରୁଥିଲେ ଆଣିକିରି ଅଧିକା ଟାଇମ୍ ବି ଲାଗୁଥିଲା, ତାର କ୍ୱାଲିଟି ବି ଏତେ ଭଲ ନାଇଁ ହେଇପାରୁଥାଇ, ତ ଏତାର ଦ୍ୱାରା ସେମାନେ କେନ୍ଦ୍ରରେ ଆହୁରି ଫିନିସିଂ ଦେଇପାରିବେ ଆଉ ତାଙ୍କର କମ୍ ଟାଇମ୍ରେ ଅଧିକା ବାହାର କରିପାରିବେ ଆର୍ ମାର୍କେଟିଂ କରିପାରିବେ, ତାର ଲାଗି ବୋଲି ଚେଷ୍ଟା ଚାଲିଛେ। କଞ୍ଚା ପତ୍ର ବିକ୍ରି ତୁଳନାରେ ପ୍ରେସିଂ ଖଲି ଅଧିକ ରୋଜଗାର ଦେଇପାରୁଥିବାରୁ ଏଭଳି ବୃତ୍ତି ଆଡ଼କୁ ବଢ଼ୁଛି ବନବାସିନ୍ଦାଙ୍କ ଆକର୍ଷଣ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରଞ୍ଜନ ଭୋଇଙ୍କ ସହିତ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।